କିନ୍ତୁ 5 ମାସ ହେଇଗଲା, ମୋ ପୁଅ ଆରପାରିକି ଚାଲିଗଲାଣି। ଆମେ ଏଫଆଇଆର ଦେଲୁ ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ ବେହେରା। ସେମାନଙ୍କୁ ପୋଲିସ ଆରେଷ୍ଟ କଲାନି କି କିଛି ପ୍ରମାଣ ଆଦି କଲାନି କି କିଛି କଲା ନାହିଁ। ପୋଲିସ ତା'ର ପ୍ରମାଣ ସବୁ ପାରଳାଖେମୁଣ୍ଡର ବିବେକାନନ୍ଦ ସ୍ୱାଇଁ ସବୁ ପ୍ରମାଣ ନଷ୍ଟ କରିଦେଲା। ତାପରେ ଆମେ ଦାବି କଲା ପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ସିଏ ବି ସେଇ ରକମ ତାକୁ ମାନେ ଏଟାକୁ ଦୁର୍ଘଟଣା କହିକି ସିଏ ବି ଦେଇଦେଲେ। ଏପର୍ଯ୍ୟନ୍ତ ଆଜି 5 ମାସ ହେଇଗଲା, କାହାକୁ ଆରେଷ୍ଟ କଲେନି କି। ଆମେ ସବୁ ମନ୍ତ୍ରୀଙ୍କୁ ସମିତିଙ୍କି ଦେଖା କରୁଛୁ, ସମିତିଙ୍କି ଦାବି ଜଣେଇଛୁ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଖ ବସାର ଯାଇକି 3 ଥର ଆମେ କାଗଜ ଦେଇଛୁ ଆମକୁ ଡାକିଏ। ମୁଖ୍ୟମନ୍ତ୍ରୀ ବି ଓଡ଼ିଶା ସରକାର ବୁଝିଲା ନାହିଁ କି ପୋଲିସ କି କ୍ରାଇମବ୍ରାଞ୍ଚ କି ଜଙ୍ଗଲ ବିଭାଗ କେହି ବୁଝିଲେନି। ବାଧ୍ୟ ହୋଇକି ଆମେ ହାଇକୋର୍ଟର ଆଶ୍ରୟ ନେଇଛୁ, ଯଦି CBI କେସ୍ ହେବ ତାହେଲେ ଆମେ ନ୍ୟାୟ ପାଇମୁ, ନତେ ଯିଏ ତ ସବୁ ଛାଡ଼ି ଦେଇଛନ୍ତି। ଏବଂ ସରକାରକୁ ମୁଁ ମଧ୍ୟ ଅନୁରୋଧ କରୁଛି, ସେ କେସ୍ଟାକୁ CBIକୁ ଦିଅନ୍ତୁ, CBIକୁ ଦେଲେ ସତ୍ୟ ସତ୍ୟ ବାହାରିବ। ହଁ, ଯେଉଁମାନଙ୍କ ନାଁ ସମ୍ପୃକ୍ତ ଥିଲେ ସେମାନଙ୍କୁ ତଦନ୍ତ ପରିସରକୁ ଆଣିଲେନି, ତେଣୁ ସେମାନେ ସରକାର ଆଉ ସେ ପୋଲିସ କ୍ରାଇମବ୍ରାଞ୍ଚ ସବୁ ମିଳିତ ଭାବରେ ଘଟଣାଟାକୁ ଚପେଇ ଦେବା ପାଇଁ ଚାଲିଛନ୍ତି। ତେଣୁ ସରକାର ଉପରେ ମୋର ଆଉ ଭରସା ନାହିଁ, ସେ କ'ଣ କହିବ, ମୋର ତ କୋର୍ଟର ଭରସା ଅଛି ଆଇନ ଉପରେ, ଆଇନ ତା'ର କ'ଣ କରୁଛି ଦେଖାଯାଉ। ଆଇନର ମୁଁ ଆପ୍ଲାଏ କରିଛି CBI ଇନକ୍ୱାରି ପାଇଁ, CBI ଇନକ୍ୱାରି ହେଲେ ମୋତେ ନ୍ୟାୟ ମିଳିବ, ନଚେତ ଇଏ ସରକାର କେହି ଦେଇପାରିବେ ନାହିଁ। ଆଜି 5 ମାସ ହେଇଗଲା, ମୋତେ ସାମାନ୍ୟ ଟିକେ ସୌଜନ୍ୟ କି ଦେଖା କରିବା କି ପଦ କହିବାର ନାହିଁ। ଆଉ କ'ଣ ଏ ସରକାର କରିବ, ଖାଲି 1 ନମ୍ବର ମୁଖ୍ୟମନ୍ତ୍ରୀ ରହିଛି ରାଜ୍ୟର, ଏଇ ବର୍ତ୍ତମାନ କାର୍ଡ଼ ପାଇଁ ବାଣ୍ଟୁଛି, ତା ପାଖକୁ 3 ଥର ଗନି। ମୋ ପୁଅ ଗୋଟେ OFS ଅଫିସର ଥିଲା, ତାର ସରକାର କର୍ମଚାରୀ, ସିଏ ମରିଗଲା, ଆଉ ତାକୁ କାହିଁକି ତା ପରିବାରକୁ ଏମାନେ ସମ୍ବର୍ଦ୍ଧନା ଜଣାଇଲେନି କି କ'ଣ କଲେନି। ସେ ଜଙ୍ଗଲ ମନ୍ତ୍ରୀ କ'ଣ ପାଇଁ ଆରେଷ୍ଟ କରାଗଲାନି, ତା'ର ପୂର୍ବତନ PSU କ'ଣ ପାଇଁ ଆରେଷ୍ଟ କରାଗଲାନି। ତେଣୁ ଇଏ ସରକାର ଏଠାରୁ ସମ୍ପୃକ୍ତ, ତେଣୁ ମୁଁ ମୂଳରୁ କହିଛି, ଆଜି ବି କହୁଛି, ସରକାର ବିଜୁ ଜନତା ଦଳ ଏଇ ନବୀନ ସରକାର, ମୋ ପୁଅ ହତ୍ୟାକାଣ୍ଡ ନବୀନ ପଟ୍ଟନାୟକ ମୋ ପୁଅର ହତ୍ୟାକାରୀ, ଏ ପଞ୍ଚାୟତ ନିର୍ବାଚନରେ ମୁଁ ନବୀନ ପଟ୍ଟନାୟକ ମୋ ପୁଅକୁ ହତ୍ୟା କରିଛି ବୋଲି ମୁଁ ପ୍ରଚାର କରିମି। ଆଜ୍ଞା, ଆପଣ ପୂର୍ବରୁ ଆମେ ଦେଖିବାକୁ ମିଳିଥିଲା ବିରୋଧ ନେତା ଉଠେଇଥିଲେ, ପ୍ରଶ୍ନ ଉଠେଇଥିଲେ ବିଧାନସଭାରେ, କିନ୍ତୁ ଏବେ ତ ଅଧିବେଶନ ଚାଲିଛି, ଗୋଟେ ଦିନ ହେଲା ଚାଲିନି, କ'ଣ କହିବେ କେହି? ଆଉ ଉଠେଇଲେ କ'ଣ ହେବ, ସେଟା ଆଉ ହେବନି, କିଛି ହେବନି, ଛଡ଼ା ହେଇଛି, କେବଳ ଆଇନ ଉପରେ ଭରସା ଅଛି। ସେ କୋର୍ଟ ଯଦି ରାୟ ଦେବ CBI ପାଇଁ, ନଚେତ ଆମେ ଲାଷ୍ଟକୁ ଯଦି କୋର୍ଟ ଆମକୁ ନ୍ୟାୟ ନଦିଏ, ଆମେ ଇଏ ରାଷ୍ଟ୍ରପତି ପାଖକୁ ଆମେ ଦାବି ଦେଇଛୁ ଯେ ଏଟାକୁ CBI ଇନକ୍ୱାରି କରାଯାଉ, ନହେଲେ ଆମ ବାପା ମା' ଦୁଇ ଜଣ ଇଚ୍ଛା ମୂର୍ତ୍ତ ଲାଷ୍ଟକୁ ନେମୁ, ଆଉ କ'ଣ କରିବୁ। ସରକାର ଉପରେ ଆମର ଭରସା ନାହିଁ, ଇଏ ରାଜ୍ୟରେ ବି ରହିବା ପାଇଁ ଆମର ଆଉ ଇଏ ନାହିଁ, ଆମେ ଏ ରାଜ୍ୟ ଛାଡ଼ିକି ଚାଲିଯିବା ପାଇଁ ଚାହୁଁଛୁ। ତେଣୁ ଏ ସରକାରକୁ କ'ଣ ପାଇଁ ଦେଉଛୁ, ଜାଣୁ ଜଣେ ସାମାନ୍ୟ ଜଣେ ବାପ ତା ପୁଅକୁ ପାଠଶାଠ ପଢ଼େଇକି ମଣିଷ କରିକି ଚାକିରି କରେଇଥିଲା, ସେ ପୁଅଟା ମରିଗଲା, ତାକୁ ମାରିଦେଲେ ଏଇ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ, ତା'ର ପୂର୍ବତନ PA, ଏଇ ଯେଉଁ ବର୍ତ୍ତମାନ 5T ସଚିବ ଅଛି, ସିଏ ବି ମଧ୍ୟ ଏଠାରେ ସମ୍ପୃକ୍ତ। ସେମାନେ ମିଳିତ ଭାବରେ ମୋ ପୁଅକୁ ହତ୍ୟା କରିଛନ୍ତି, କରିକି ତାକୁ ପୋଡ଼ା ଆଖ୍ୟା ଦେଇଛନ୍ତି, ସବୁ ପ୍ରମାଣକୁ ପୋଲିସ ନଷ୍ଟ କରିଛି। ଇଏ ଯେଉଁ BJD ସରକାର କହୁଛି ଯେ ପ୍ରମାଣ ଦିଅ କୋର୍ଟକୁ, କୋର୍ଟକୁ କ'ଣ ପ୍ରମାଣ ଦେବୁ, ତୁମେ ତ ପୋଲିସ ସରକାର, ତ ତୁମେ ପ୍ରମାଣ ନଷ୍ଟ କରିଛ, ଯେଉଁ ପ୍ରମାଣ ଆମେ ତ FIR ଦେଲୁ 3 ଜଣ, ସେ 3 ଜଣ କ'ଣ ପାଇଁ ଆରେଷ୍ଟ କଲାନି? ଯେତେବେଳେ ଆମେ ନ୍ୟାୟ ନ ପାଇମୁ, ଆମେ ଆଉ ରାଜ୍ୟ ହେଇକି ରହିମୁ କାହିଁକି ଏଠି, ଆଉ ଆକୁ ତାକୁ କେତେ ଗୁହାରି କରିମୁ, 5 ମାସ ହେଲା ଯାଇ ଯାଇକି ଆମ ଗୋଡ଼ ହାତ ଛିଡ଼ିଗଲାଣି। ତେଣୁ ସରକାର ଯେତେବେଳେ ନ ଶୁଣୁଛି ବା ଇଏ କେହି ନ ଶୁଣୁଛନ୍ତି, ଆମେ ବାଧ୍ୟ ହେଇକି ଲାଷ୍ଟକୁ କୋର୍ଟ ଉପରେ ଆଶ୍ରୟ ନେଇଛୁ, କୋର୍ଟ ଯଦି ଆମକୁ ନ୍ୟାୟ ଦେବ ଦେବ, ନ ଦେବ ଯଦି ଆମେ ଇଚ୍ଛା ମୃତ୍ୟୁ ରାଷ୍ଟ୍ରପତିକି ଦାବି କରିମୁ, ଆଉ କ'ଣ କହିବା। ହଁ, ପୋଲିସ ତ ଆସିଲେ, ଆସିକି ପଚାରିକି ଗଲେ କ'ଣ ବାଧ୍ୟ, ବିଧାନସଭାକୁ ଯିବୁ କି କ'ଣ କରିବୁ, ସେଇଥିପାଇଁ ଆସିକି ବୁଝିବାଜି ଗଲେ, ଖଇରା ଥାନା IIC ଆସିଥିଲେ, ଆଉ ଆସିକି ପଚାରିଲେ ଆମେ ଆସିନୁ ଟିକେ ବୁଝିତେ, ଆଉ କ'ଣ କରୁଛନ୍ତି, ଆଉ ଆମେ ଆପଣଙ୍କୁ କଷ୍ଟ ଦେବା ପାଇଁ ଚାହୁଁନୁ, ଆଉ ସେ ବିଧାନସଭା ଚାଲିଛି ତ, ତେଣୁ କ'ଣ କିଛି, ଆଉ ମୁଁ କହିନି ନା ଆଉ କିଛି କ'ଣ, ଆଉ ବିଧାନସଭାକୁ ଆମେ ଯିବୁ କାହିଁକି, ଆମେ ତ ଆଇନ କୋର୍ଟର ଆଶ୍ରୟ ନେଇଛୁ ଆଉ।